ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ ଓଡ଼ିଶାର ୟୁଟ୍ୟୁବ୍ ଜଗତରେ ମିଷ୍ଟର ଗୁଲୁଆ ବେଶ୍ ସୁପରିଚିତ। ତାଙ୍କର ଗୋଟିଏ ଭିଡ଼ିଓ ଦେଖିବା ପାଇଁ ଲୋକେ ଚାତକ ପରି ଅନାଇ ବସିଥାନ୍ତି। କିନ୍ତୁ ତାଙ୍କର ଏହି ସକ୍ସେସ୍ ପଛର ଷ୍ଟ୍ରଗଲ୍ କଥା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ମିଷ୍ଟର ଗୁଲୁଆଙ୍କ ପୁରା ନାମ ହେଉଛି ଆଶିଷ କୁମାର ଦାସ। ସେ ଇଞ୍ଜିନିୟରିଂ କରୁଥିଲେ ସତ, କିନ୍ତୁ ତାଙ୍କର ପାଠପଢ଼ାରେ ଆଗ୍ରହ ନଥିଲା। ସେ ଆକ୍ଟିଂରେ କ୍ୟାରିୟର କରିବା ପାଇଁ ଚାହୁଁଥିଲେ। ତେଣୁ ସେ ବହୁତ ଡାଇରେକ୍ଟର ଏବଂ ପ୍ରଡ୍ୟୁସରଙ୍କ ସହ ଦେଖା କଲେ। ସେଥିରେ ମଧ୍ୟ ବିଫଳ ହେଲେ। ଘରେ ବାପା ମଧ୍ୟ ସପୋର୍ଟ କରୁନଥିଲେ। ଏହାଛଡ଼ା ଗାଁରେ କ୍ରିକେଟ, ଫୁଟବଲ ହେଲେ ସେ କମେଣ୍ଟ୍ରି ମଧ୍ୟ କରନ୍ତି। ଗୁଲୁଆଙ୍କର ଅନ୍ୟତ୍ର ପ୍ରତିଭା ହେଉଛି ଚିତ୍ର ଆଙ୍କିବା। ସେ ଘର ଚଳାଇବା ପାଇଁ ଶେଷରେ ନନ୍ଦନକାନନ ଚିଡ଼ିଆଖାନାରେ ଆସୁଥିବା ପର୍ଯ୍ୟଟକଙ୍କ ଚିତ୍ର ଆଙ୍କୁଥିଲେ ଏବଂ ପ୍ରତି ଚିତ୍ର ପିଛା 50 ଟଙ୍କା ପାଉଥିଲେ। ଦିନେ ଜଣେ ସମ୍ପର୍କୀୟ ଭାଇ ଗୁଲୁଆଙ୍କୁ ଏକ କ୍ୟାମେରା ଦେଇଥିଲେ ଆଉ ନିଜର କମେଡ଼ିକୁ ଏହି କ୍ୟାମେରାରେ କଏଦ କରି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ କହିଥିଲେ। ସୌଭାଗ୍ୟବଶତଃ ସେ ଭିଡ଼ିଓଟି ବହୁତ ଭାଇରାଲ ହୋଇଥିଲା। ତାପରେ ଗୁଲୁଆ ପଛକୁ ଫେରି ଚାହିଁନାହାନ୍ତି। ସେ ଆଜି ନୂଆ ୟୁଟ୍ୟୁବରମାନଙ୍କ ପାଇଁ ପ୍ରେରଣାର ଉତ୍ସ।